କହିବା ପାଇଁ ଚାହୁଁଛୁ, ଗତ 5 ଦିନ ହେବ କନ୍ଧମାଳରେ ମଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାରୀ ଥିବା, ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା କରିଥିଲେ ଅଭିଯୋଗ ଆସିଥିଲା ସସ୍ମିତ ପାତ୍ର ଏବଂ ତାଙ୍କ ବାପାଙ୍କ ନାଁରେ, ବାପା ତ ଦେହତ୍ୟାଗ କରିସାରିଲେଣି। ବର୍ତ୍ତମାନ ପାଇଁ କନ୍ଧମାଳରେ ମଧ୍ୟ ଦଙ୍ଗା ହେବା ଭଳିଆ ସ୍ଥିତି ସୃଷ୍ଟି ହେଇଛି। ସେଠି ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ମଧ୍ୟ ବଡ଼ ଦଙ୍ଗା ହେବା ପାଇଁ ଯାଉଛି। ଏହାର ନିଆଁ ବର୍ତ୍ତମାନ ପାଇଁ କୁହୁଳୁଛି। ଆମେ ଯଦି ଦଙ୍ଗା କରିବା, ଏଥିରେ ଅନେକ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମରିବେ, ହତ୍ୟା ହେବେ, କିନ୍ତୁ ଫାଇଦା ନେବ କିଏ? ସେଇ ନେତାମାନେ ଯେଉଁମାନେ ଏ କାଣ୍ଡ ଭିଆଇକି ଫାଇଦା ନିଅନ୍ତି। ସରକାରଙ୍କୁ ଅନୁରୋଧ କରିବୁ, ସିବିଆଇ ତଦନ୍ତ କରାଯାଉ ଆଉ ଏ ନେତାମାନଙ୍କ ନାଁରେ ଯେଉଁ ବାରମ୍ବାର ଅଭିଯୋଗ ଆସିଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ ବୋଲି, ଏ ଘଟଣାକୁ ଆଉ ଥରେ ଏ ଫାଇଲକୁ ରିଓପନ୍ କରିକି ଏ ନେତାମାନଙ୍କୁ ବନ୍ଧାଯାଉ। କିନ୍ତୁ ତଳ ସ୍ତରରେ ରହୁଥିବା, ଜଙ୍ଗଲରେ ରହୁଥିବା ନିରୀହ ଆଦିବାସୀ ଖ୍ରୀଷ୍ଟିଆନ ଭାଇ ଏବଂ ହିନ୍ଦୁ ଭାଇ ଭଉଣୀମାନଙ୍କ ଭିତରେ ମତାନ୍ତର ଏବଂ ହତ୍ୟାକାଣ୍ଡ ଭଳି ଯେଉଁ କାଣ୍ଡ ଘଟିବା ପାଇଁ ଯାଉଛି, ତା ପ୍ରତି ମଧ୍ୟ କନ୍ଧମାଳ ପୋଲିସ